ଭାଇ କଥା ପଚାରିକି କହିବୁ? ପଚାରୁନୁ, ମଦ ଆଉ ସାଙ୍ଗ ଭିତରେ ତୁ କାହାକୁ ବାଛିବୁ? ମଦକୁ ବାଛିବି। କାହିଁକି? ଆରେ ମଦ ଥବ ମାନେ ସାଙ୍ଗ ତ ମନକୁ ଆସିବେ। କିରେ କଣ ହେଇଛି ଭାଇ? ଆମ ଭିଡିଓ ଦେଖିକି ଗୋଟେ ଝିଅ ପଠେଇଥିଲି, ସେ ସବୁବେଳେ ମେସେଜ କଲ୍ ବି କରେ। ସେଉଠୁ ହେଲେ ବି କିଛି ଦିନ ହବ ମେସେଜ କରୁନି। ତାହେଲେ ତୁ ତାକୁ ଏଇ ଭିଡିଓ ଦ୍ୱାରା କିଛି କହ। ହଉ ତାହେଲେ ଠିକ୍ ଅଛି, ତା ପାଇଁ ପଦୁଟିଏ। ଦୁନିଆକୁ କ'ଣ ନେଇ ଆସିଥିଲୁ, କ'ଣ ନେଇକି ଯିବୁ? ଗୋଟିଏ ମେସେଜ ନ କରି କେତେ ପଇସା ବଞ୍ଚେଇବୁ? ଆଜି କାଇଁ କିଛି ଭଲ ଲାଗୁନି ବା। କିରେ କ'ଣ ପାଇଁ? କେଜାଣି ମୋବାଇଲରେ କି ଭିଟାମିନ ଅଛି, ଦିନେ ନ ଚଲେଇଲେ ଭାରି ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ଆଉ ଭାଇ, ଜନ୍ମାଷ୍ଟମୀରେ ପୁଅ କୃଷ୍ଣ ବେଶ ସାଜିଥିଲା, ଭଲ ସୁନ୍ଦର ଦେଖାଯାଉଥିଲା। ଆଉ ଘରେ ସବୁ ଖୁସି ହେଇଥିବେ? ହଁ, ପୁଅମାନେ ଯେତେବେଳେ କୃଷ୍ଣ ବେଶ ହୁଅନ୍ତି ମା ମାନେ ସେତେବେଳେ ଭାରି ଖୁସି, କିନ୍ତୁ ବାପା ପାଖରେ ଯଦି ସେଇ କୃଷ୍ଣ କଳା ଟିକେ ଥବ ଘରେ ଡେଲି ଡେଲି ମୁଁ କିରେ ତୋର କ'ଣ ହେଲା? ଆରେ ପ୍ରପୋଜ୍ କରିବାକୁ ଯାଇଥିଲି, ଗୋଲାପ ଫୁଲଟେ ନେଇଗଲି। କ'ଣ ହେଲା ସେଠୁ? ହେଲେ ସେ ପାଗେଲି ମନ୍ଦାର ଫୁଲ ମାଗିଲା। ସେଠୁ ତାପରେ ମୁଁ ମନ୍ଦାର ଫୁଲ ଆଣିକି ଦେଲି, ହେଲେ ପରେ ଜାଣିବାକୁ ପାଇଲି ପାଗେଲି ଖୁଦୁରୀ ପୁଣି ବସା କରୁଛି। ପୃଥିବୀ ସେଠୁ ଓଲଟ ପାଲଟ ହେଇଗଲା। ଆଉ କିରେ କ'ଣ ହେଲା? ଆବେ ସେ ଶଳା କହୁଛି ଆମ ସାଙ୍ଗସାଥୀ ଉପରେ କୁଆଡ଼େ ତାର ବିଶ୍ୱାସ ନାହିଁ। ଆ ତୁ ତା କହିଲୁନୁ ଆମ ସାଙ୍ଗସାଥୀ ନିର୍ମା ପାଉଡର ନୁହଁ ଯେ, ପ୍ରଥମେ ବ୍ୟବହାର କର ପରେ ବିଶ୍ୱାସ କର। ଠିକ, ମୁଁ ବା ତାକୁ ସେଇଆ କହିଲି, ମୁଁ କହିଲି ଆମ ସାଙ୍ଗସାଥୀ ପୁରା LIC ଭଳିଆ, ଜିନ୍ଦଗି କେ ବାତ୍ ବି ଜିନ୍ଦଗି କେ ସାଥ ବି।